ନ୍ୟୁଜରୁମ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ଆଥରେ ପୁଣି ଥରେ ଅନ୍ଧବିଶ୍ୱାସର କଥା ସାମ୍ନାକୁ ଆସିଲା ପୁଣି ଥରେ ଗୁଣି ଗାରେଡ଼ିର ଚିତ୍ର ସାମ୍ନାକୁ ଆସିଲା ଏବଂ ଇଏ ଚିତ୍ର ଏତେ ଭୟଙ୍କର ଥିଲା ଯେ ଆପଣ ଶୁଣିଲେ ମଧ୍ୟ ଆପଣଙ୍କର ଛାତି ଥରି ଉଠିବ କାହିଁକିନା ଗୋଟିଏ ଘରେ ଅତ୍ୟାଚାର ଦିଆଗଲା ଗୋଟିଏ ଘରେ କୋଠରୀରେ ବନ୍ଦ କରି ରଖାଗଲା ଏବଂ ତାଙ୍କୁ ଅତ୍ୟାଚାର ଦିଆଗଲା ଦୀର୍ଘ ତିନି ମାସ ଧରି ଇଏ ଚିତ୍ର ଆସିଛି ମୟୂରଭଞ୍ଜ ଜିଲ୍ଲାରୁ ଏବଂ ଯେତେବେଳେ କି ମୟୂରଭଞ୍ଜ ଜିଲ୍ଲାରୁ ଚିତ୍ର ଆସିଲା ଯେ କେବଳ ଇଏ ହେଉଛନ୍ତି ସମ୍ପର୍କୀୟ ସମ୍ପର୍କୀୟ ଭିତରେ ଏଭଳି ଶୈତାନ ସାଜିଛନ୍ତି ଅର୍ଥାତ୍ ଏଠାରେ ସମ୍ପର୍କୀୟ ସାଜିଛି ଶୈତାନ ଏବଂ ଇଏ ସମ୍ପର୍କୀୟ ହେଉଛନ୍ତି ନିଜ କାକା ନିଜ କାକା କିଭଳି ତାଙ୍କ ସମ୍ପର୍କୀୟଙ୍କୁ ଶୈତାନ ସାଜିଛନ୍ତି ଏଠାରେ ଏ ଚିତ୍ର ସାମ୍ନାକୁ ଆସିଛି ଏବଂ ତାଙ୍କ କାକା ଯିଏ ଥିଲେ ତାଙ୍କୁ ଗୋଟିଏ ଘରେ ବନ୍ଦ ରଖିଛନ୍ତି ଇଏ କେବଳ ତାଙ୍କୁ ନୁହେଁ ତାଙ୍କ ପୂର୍ବରୁ ମଧ୍ୟ ତାଙ୍କ ସ୍ତ୍ରୀକୁ ମଧ୍ୟ ଏଭଳି ଅନ୍ଧବିଶ୍ୱାସରେ ଅର୍ଥାତ୍ ଏଭଳି ଚିତ୍ରରେ ତାଙ୍କୁ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିବା ଯାହା ଚିତ୍ର ଆସିଥିଲା ଏବଂ ତାଙ୍କ ଗର୍ଭରେ ଥିବା ଝିଅକୁ ମଧ୍ୟ ତାଙ୍କୁ ନଷ୍ଟ କରି ଦିଆଯାଇଥିଲା ଏସବୁ ଭିତରେ ଗୁଣି ଗାରେଡ଼ି ସନ୍ଦେହ କଥା ଚିତ୍ର ସାମ୍ନାକୁ ଆସୁଛି କାହିଁକିନା ବାରମ୍ବାର ଏଭଳି କଥା ସାମ୍ନାକୁ ଆସୁଛି ଅନ୍ଧବିଶ୍ୱାସର କରୁଣ ପରିଣତି ଆସୁଛି କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସୁଛି ବିଜ୍ଞାନ ଆଜି ଏତେ ଦୂରରେ ଆଗେଇଛି ଆମେ ସାଇନ୍ସ ପାଠ ପଢ଼ୁଛେ ସାଇନ୍ସ ଏତେ ଦୂରକୁ ଗଲାଣି କିନ୍ତୁ ତଥାପି ଲୋକଙ୍କ ମନରେ ଏ ଅନ୍ଧବିଶ୍ୱାସ କାହିଁକି ଛନ୍ଦି ହୋଇଛନ୍ତି ସିଧାସଳଖ ଯିବା ମୟୂରଭଞ୍ଜ ସେଠାରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦାସ ଅଛନ୍ତି ରଞ୍ଜନ ଆପଣ ତ ରିପୋର୍ଟ ଫାଇଲ୍ କରିଥିଲେ ପ୍ରଥମେ ଜାଣିବାକୁ ଚାହିଁବୁ ଇଏ ଯେଉଁ ଘଟଣାକ୍ରମ ରହିଥିଲା ସବିଶେଷ ଘଟଣାକ୍ରମ ଜାଣିବାକୁ ଚାହିଁବୁ ଦର୍ଶକ ମଧ୍ୟ ଜାଣିବାକୁ ଚାହିଁବି ଏ ଘଟଣାକ୍ରମ କିଭଳି ଥିଲା ଯାହାକି ସମସ୍ତଙ୍କ ଛାତି ଥରି ଉଠିବ ପ୍ରଥମେ କୁହନ୍ତୁ ଏ ଘଟଣାକ୍ରମ କ'ଣ ଥିଲା ତ ଦେଖନ୍ତୁ ମାଧୁରୀ ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ କହି ରଖୁଛି ଯେ ମୟୂରଭଞ୍ଜ ଜିଲ୍ଲା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏଠାରେ ଲୋକଙ୍କ ପାଖରେ ଗୁଣି ଗାରଡ଼ି ଏସବୁ ବିଭିନ୍ନ ସମସ୍ୟା ନେଇକି ବିଭିନ୍ନ ସମୟରେ ଶୁଣାଯାଏ ଅନେକ ଅକଥନୀୟ ଅତ୍ୟାଚାର ମଧ୍ୟ ଲୋକଙ୍କୁ ମିଳିଥାଏ ଯାହାକୁ ନେଇକି ଗୋଟିଏ ପକ୍ଷରେ କୁହାଯାଇପାରେ ଯେ ଲୋକମାନେ ଆଜି ମଧ୍ୟ ଅନ୍ଧବିଶ୍ୱାସର ସେଇ ଅନ୍ଧାରୀ ଗଳି ଭିତରେ ଲୋକମାନଙ୍କର ଇଏ ରହିଯାଇଛି ତେବେ ଗୋଟିଏ କଥା ଆମେ ଏଠୁ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ବର୍ତ୍ତମାନ ଯେଉଁ ଲମହର୍ଷଣକାରୀ ଯେଉଁ କଥା ଆମ ସାମ୍ନାକୁ ଆସିଛି ଯେଉଁ ଲୋକଙ୍କୁ ଅକଥନୀୟ ଅତ୍ୟାଚାର ଦିଆଯାଇଛି ତିନି ମାସ ଧରିକି ଗୋଟିଏ ଗୃହବନ୍ଦୀ ମଧ୍ୟରେ ରଖାଯାଇଥିଲା ଏବଂ ଗୃହବନ୍ଦୀ ମଧ୍ୟରେ ସେଇଠାରେ ଖାଇବା ସେଇଠାରେ ପାଇଖାନା ସେଇଠାରେ ସବୁକିଛି ତାଙ୍କର ଜୀବନ ବିତୁଥିଲା ତିନି ମାସ ଧରିକି ଯିଏକି ସିଏ ସିଧାସଳଖ ମଧ୍ୟ କହୁଥିଲେ ଯେ ତାଙ୍କର ଜୀବନକୁ ଆଉ ବଞ୍ଚିବାର ସିଏ ସାହା ପାଉନଥିଲେ ତେବେ ଗୋଟିଏ ପକ୍ଷରେ କୁହାଯାଇପାରେ ଯେମିତିକି ଯେଉଁ ବର୍ତ୍ତମାନ ମଧ୍ୟ ଅନ୍ଧବିଶ୍ୱାସରେ ମଣିଷ ବଶବର୍ତ୍ତୀ ହୋଇ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇକି ଲୋକଙ୍କର ମଧ୍ୟ ବର୍ତ୍ତମାନ ଅକଥନୀୟ ଅତ୍ୟାଚାର ମିଳୁଥିବା ଦେଖିବାକୁ ମିଳିଛି ଆମ ଗହଣରେ ସିଧାସଳଖ ଆମେ ଯାହାଙ୍କ କଥା କହିବାକୁ ଯାଉଛୁ ଯାହାଙ୍କ ବିଷୟରେ ଆମେ ବର୍ତ୍ତମାନ ଆମ ସ୍କ୍ରିନ୍ ମାଧ୍ୟମରେ ଲୋକଙ୍କୁ ଦେଖାଇଛୁ ତାଙ୍କରି ସହିତ ଆମେ ସିଧାସଳଖ ବର୍ତ୍ତମାନ ଆଲୋଚନା କରିବୁ ସିଏ କେହି ନୁହନ୍ତି ସିଏ ହେଉଛନ୍ତି ଶ୍ୟାମସୁନ୍ଦର ସିଂ ତାଙ୍କୁ ତିନି ମାସ ଧରିକି ନିର୍ଯାତନା ଦିଆଯାଇଥିଲା ଇଏ ଘଟଣାଟି ଆରମ୍ଭ ହୋଇଥିଲା କୁହାଯାଇପାରେ ଯେମିତିକି ଅଗଷ୍ଟ ମାସରୁ ଆରମ୍ଭ ହୋଇଥିଲା ଅଗଷ୍ଟ ମାସରେ ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ନେଇଯାଇଥିଲେ ଗୋଟେ ଗୁଣିଆ ପାଖକୁ ଆଉ ସେଇଠୁ ହୋଇଥିଲା ଏ ବର୍ବରଚିତ ଯେଉଁ କାଣ୍ଡ ହୋଇଥିଲା ସେଇଠୁ ପାଖରୁ ଆରମ୍ଭ ହୋଇଥିଲା ଏ ସମସ୍ତ ତଥ୍ୟ ସବୁ ସେହିଦିନଠାରୁ ଆରମ୍ଭ ହୋଇଥିଲା ତେବେ ତା ମଧ୍ୟରେ ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି ଯେଉଁ ଶ୍ୟାମସୁନ୍ଦରଙ୍କ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିଛନ୍ତି ଯାହାକୁ ସିଏ ମଧ୍ୟ ଶ୍ୟାମସୁନ୍ଦର ସିଧାସଳଖ ବର୍ତ୍ତମାନ ଆକ୍ଷେପ କରିଛନ୍ତି ଯେଉଁ ତାଙ୍କର ପରିବାର ଅଛନ୍ତି ଯେଉଁ ତାଙ୍କ ସମ୍ପର୍କୀୟ ଅଛନ୍ତି ତାଙ୍କରି ଦ୍ୱାରା ଯେଉଁ ତାଙ୍କୁ ପ୍ରବଞ୍ଚନା ଦିଆଯାଇଥିଲା ତାଙ୍କୁ ଯେଉଁ ମାନସିକ ନିର୍ଯାତନା ଦିଆଯାଉଥିଲା ଗୁଣି ଗାରଡ଼ି ସନ୍ଦେହରେ ଯେଉଁ ନିର୍ଯାତନା ଦିଆଯାଇଥିଲା ସେଇଥିପାଇଁ ସିଏ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛନ୍ତି ଶ୍ୟାମସୁନ୍ଦର ତେବେ ଅନ୍ୟ ପକ୍ଷରେ ଗୋଟେ କୁହାଯାଇପାରେ ଯେ ବର୍ତ୍ତମାନ ମଧ୍ୟ ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଦୂର ହୋଇନାହିଁ ଆମେ ସିଧାସଳଖ ତାଙ୍କଠୁ କଥା ରଖିବା ଶ୍ୟାମସୁନ୍ଦର କିପରି ଭାବରେ ନିର୍ଯାତନା ପାଇଥିଲେ ଏବଂ ଆଜି କିଭଳି ଭାବରେ ସିଏ ଖୁଲାସ ହୋଇଛନ୍ତି ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା ଆଜ୍ଞା କ'ଣ କହିବେ କେମିତି ଭାବରେ ଆପଣଙ୍କୁ ନିର୍ଯାତନା ଆରମ୍ଭ ହୋଇଥିଲା ଆପଣଙ୍କ କେଉଁମାନେ ନିର୍ଯାତନା ଦେଉଥିଲେ କିଭଳି ଭାବରେ ନିର୍ଯାତନା ଦେଉଥିଲେ ମୋତେ ଆଜ୍ଞା ନିର୍ଯାତନା ମୋର କକା ପୁଅମାନେ ମୋର କକାମାନେ ସେମାନେ ମୋତେ ନିର୍ଯାତନା ତିନି ମାସ ଧରି ଗୋଟେ ଘରେ ଚାବି ମାରି ମୋତେ ଲକ୍ଅପ୍ କରି ରଖିଥିଲେ ମୁଁ ସେଇ ଘର ଭିତରେ ରହୁଥିଲି ପାଇଖାନା ପାଇଖାନା ସବୁ ସେଇଠି ହେଉଥିଲା ଆପଣଙ୍କୁ ଯେଉଁ ଆପଣଙ୍କ କଥା କୁହାଯାଉଛି ଯେଉଁ ଆପଣଙ୍କ ନିର୍ଯାତନା ଦେଉଥିଲେ କିଭଳି ଭାବରେ ପିଟୁଥିଲେ କେତେ ମାସ ଧରିକି କେମିତି ଭାବରେ ପିଟୁଥିଲେ ସବିଶେଷ ତଥ୍ୟ ବର୍ତ୍ତମାନ ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଆପଣ ସାମ୍ନାରେ ରଖନ୍ତୁ ନିର୍ଯାତନା ସେମାନେ ମଦ ଫଦ ପିଇ ଆସି ରାତିରେ ମୋତେ ସବୁବେଳେ ସେମାନେ ମୋ ଝରକାଟିକୁ ଟିକେ ଖୋଲିଲା ମାନେ ସେମାନେ ଦୌଡ଼ି ଆସି ମୋତେ ସେମାନେ ବାଡ଼ାବାଡ଼ି କରୁଥିଲେ ଲାତ ମାରୁଥିଲେ ଏବଂ ପିଟାପିଟି କରୁଥିଲେ ରଞ୍ଜନ ଟିକେ ପଚାରନ୍ତୁ ତାଙ୍କୁ କୁହାଯାଉଛି ଯେ ତାଙ୍କୁ ନିର୍ଯାତନା ଦେଉଥିଲେ ତାଙ୍କ କାକା ତାଙ୍କ ପୁଅ ଏମାନେ ସବୁ ମିଶି ତାଙ୍କୁ ନିର୍ଯାତନା ଦେଉଥିଲେ କିନ୍ତୁ ରଞ୍ଜନ ତାଙ୍କୁ ଟିକେ ପଚାରନ୍ତୁ ଯେ ଯେତେବେଳେ ଇଏ କାହାଣୀ ଆରମ୍ଭ ହୋଇଥିଲା ଯେତେବେଳେ ଇଏ ଯନ୍ତ୍ରଣା ଆରମ୍ଭ ହୋଇଥିଲା କିନ୍ତୁ ତାଙ୍କୁ କାହିଁକି ଦେଉଥିଲା ତାଙ୍କ କାକା ଏବଂ ତାଙ୍କ କାକାଙ୍କର ପୁଅ ମିଶି ତାଙ୍କୁ କାହିଁକି ଏଭଳି ନିର୍ଯାତନା ଦେଉଥିଲେ କ'ଣ ଥିଲା କାରଣ ଦେଖନ୍ତୁ ଦର୍ଶକ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ଆପଣଙ୍କୁ ନିର୍ଯାତନା ଦିଆଯାଇଥିଲା କେଉଁଠୁ ଆରମ୍ଭ ହୋଇଥିଲା ଘଟଣା ପୁରା ବିସ୍ତାର ଭାବରେ କୁହନ୍ତୁ
এই ঘটনা আজ্ঞা মতো সে কী ইয়ে করুলে যে মু ভূত রক্ষি মু গুণ জাঁছি গুণিয়া জাঁছি সেইটা তাঁকরক সবুলে সন্দেহ রহুলা মর স্ত্রী চালি যা পরে তাঁকরক সুবিধা হল যে মতো সবুলে সে তেণু করে সে অত্যাচার করুলে নিশ্চিত পক্ষে মাধুরী দেখুন সিধা সড়ক তাঁকু কুহযাই পরে যেমি কুচি সি যে তাঁকর যে গুণি গারেডি সন্দেহরে যে গুণিয়া ভাবি ভাবিকি তাঁকর যে নিজের যে সম্পর্কীয় অনেক ককা অকাঙ্ক পুয় মানে অনেক তাঁকু গুণি গারেডি সন্দেহরে তাঁকু অকথনি অত্যাচার দেবার আরম্ভ হয়েছিল যাকি তাঁক স্ত্রী মৃত্যু হয়ে যাই তাঁকর আত্মহত্যা করলে তাঁকু সামনাকু আসছিল পরবর্তী পর্যায়ে নিজে শ্যামসুন্দর যাকি সে যে অত্যাচারর শিকার হয়েছিল এবং সেই অত্যাচারে সে নিশ্চিত ভাবে গোটে পক্ষের কুহযাই পড়ে তাঁর মানসিক সন্তুলন বর্তমান পর্যন্ত ঠিক না যাকি কুহযাই পড়ে যে গোটে পক্ষের সি বর্তমান ভাঙ্গি পড়ছেন আপনার আজ্ঞা যে কুহযাচ্ছি যে গুণিগারিটি কোথাও আরম্ভ হল কাহকু নেই আপনার আপনার বর্তমান গুণিয়া বলে সন্দেহ কলে সে গুণিগারিটি আজ্ঞা এই যে কি জ্বর হল কি কাহার গাই গরু মরিগেলা কার ছুয়া পিলা নহেলা সে সবুরে মতে সেমানে দোষারোপ করুথিলে তারপর কোটু কোটু আরম্ভ হতলা আপনকর সেমানে কোন সে গুণিয়া সেমানকু কহি দেইছি যে ইয়ে হি তোমার সবু কিছি করুছি আর ইয়া দ্বারা হি হউছি কো গুণিয়া পাকু যাইতলে সেটা উদুলা পাখ আউ গুটে হউছি বেঙ্গল কোন কহুতলা গুণিয়া গুণিয়া সেমানকু কহি দেইছি যে এই ইয়া দ্বারা হি এই গুডা সবু হউছি আউ ইয়ে দেবতা রক্ষি তেণু করে তোমার ছুয়া পিলা হওনি আউ কাহার গাই গরু মরি যাচ্ছি কুকুড়া মরি যাচ্ছি আউ ইয়া দ্বারা হি এগুড়া সব হচ্ছে বলে গুণিয়া সেমানকু কহি দেইতিলা সেইঠু তাঁকর অত্যাচার আরম্ভ হয়েছিল সেমানে আসি মতে বাড়াবাড়ি কলে বাড়াবাড়ি করি করি মো হাত সুদ্ধা সেমানে ভাঙ্গি দেইছন্তি আউ দেহ গুড়া করে সব চেঁক দেইথিলে সে নিহারে সে দাউকু নিহারে গরম করি সেমানে মোর মুহ দেহ সবু জায়গায় চেঁক মারুথিলে রক্ষা মোর সান ভৌণী মতে রক্ষা কলে আজ্ঞা সে দিনে মতে দেখিবা পাই আসিথিলে দেখিলে যে ভাইঙ্কু লকআপ করি রখা হাইছি সেইঠু সে দুঃখিত হয়ে সে ভাবিলে মো ভাইকু তো ছাড়ি দেওয়া কথা বলে এমানে কহুলে কাহিকি পুঁ লোকআপ করে তাকে রখা যাইছি সে জিদ করে মো কোকাকু যাই কহিলে আচ্ছা কোকা কাহিকি মো ভাইকু এমতি করা যাইছি তুমি তো ছাড়ি দেব কহুল কাই তাকে ছাড়া যাইনি আউ কোন পাই লোকআপ করা হয়েছি আউ মু মো ভাইকু মু নেই যিবি মু সে তার হাত ভাঙ্গি যাইছি মু তার চিকিৎসা করিবি এবং তেণু করে মু আজি যেমতি হলে বি মো ভাইকু মু নেই যিবি কহি সে মতে নেই যাইছিলে সে ঘরু তবে গোটে পক্ষে কুহযাই পড়ে যেমি আপনার বন্দী ভাবে রইলে এবং সেইটি ঝাড়া সেইটি পরিসরা সেইটি রুলে আপনার খাইবা পিবার আপনার বহু ইয়ে দিয়ে যাওয়া তবে আপনার ভাবিলে কি আপনার জীবনকে পুঁ থাকে বঞ্চি পাইবে কেবে নুহ আজ্ঞা কেবে নুহ মু সেইটা ভাবি নথিলি যে প্রকৃতিরে মু বঞ্চিকি আউ ফেরিবি বলি করি যেহেতু মো ভৌণী তাঁক হৃদয়ের হুয়েত ভগবান তাঁকর কিছু আশীর্বাদ রহিলা তেণু করে সে আসি মতো জিদ করি কি সিএ মতে সেঠারু নেইকি আসিলে বর্তমান যে কুহাচ্ছে আপনার যে কোকা মানে অনেক আপনার যে লিখিত অভিযোগ কলে থানার লিখিত অভিযোগ পরে আপনার বর্তমান থানার ছজনক বর্তমান তাঁকু অভিযুক্ত তিন অটক পুলিশ তাঁকু গিরফ করছে এবং তাঁকু জেলকু মধ্যে পঠাইছি তারপরে আপনার আউ কাহকু দোষারোপ করিয়া আহরি দোষারোপ মর আজ্ঞা এই গুণিয়া দুইজন বাকি রয়ে যাই সে নিশ্চিত ভাবে সে বি এরেস্ট করা দরকার পড়ুছি নিশ্চিত ভাবে মাধুরী দেখুন সিধাসলখ যেমি প্রতিক্রিয়া রাখুলে যে যে মুখ্য কার্পটদার এর কুহযাই পড়ে যে এই সম্পৃক্ত ঘটনার যে মুখ্য কার্পটদার রয়েছে যে গুণিয়া রয়েছে সে গুণিয়া তাঁকু প্রথম যে শ্যামসুন্দর গুণিয়া হি প্রথম চিহ্নট করলে যে আঙ্ক দ্বারা হি তাঁক ঘরর অনিষ্ট হচ্ছে এবং সেইটি পাখু আরম্ভ হয়েছিল অত্যাচার তবে এ সম্পূর্ণ কাহিনী মধ্যে যদি দেখা যায় গুণিয়া হি হচ্ছে মুখ্য অভিযুক্ত তবে বর্তমান পর্যন্ত পুলিশ পাখর গুণিয়া মধ্যে দূরে রয়েছে যাকে নিয়ে লোক পাখে বর্তমান মধ্য শ্যামসুন্দর কথা কুহযাও কিংবা তাঁর পরিবারবর্গ কথা কুহযাও সমস্ত বর্তমান চিন্তিত অনেক সে গুণিয়া কেবে এরেস্ট হব আউ এবং মধ্যে যে প্রকৃত দণ্ড বিধান রয়েছে যে সরকার দণ্ড বিধান কেবে হব আর প্রকৃত দোষী কেবে দোষ পুরা একদম অভিযুক্ত হয়ে পুরা লোক সম্মুখে আসবে তাহা দেখা বাকি রয়েছে মাধুরী।
ନିହାତି ଭାବେ ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସିଲା, କାହିଁକି ନା ଏ ଘଟଣା କଥା ଯେତେବେଳେ କୁହାଯାଉଛି ଯେ ତାଙ୍କୁ ଅକଥନୀୟ ଅତ୍ୟାଚାର ଦିଆଯାଉଥିଲା, ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଗରମ ଦାଆକୁ ଗରମ କରି ତାଙ୍କୁ ସେଥିରେ ମଧ୍ୟ ଅତ୍ୟାଚାର ଦିଆଯାଉଥିଲା, ଯେତେବେଳେ ତାଙ୍କୁ ଅତ୍ୟାଚାର ଦିଆଯାଉଥିଲା ତାଙ୍କ ଭଉଣୀ ଆସିଲେ ଏବଂ ତାଙ୍କୁ ଉଦ୍ଧାର କଲେ। କିନ୍ତୁ ଇଏ ଗୋଟେ ଚିତ୍ର ଆସୁଛି, ବଡ଼ ବିଚିତ୍ର ଚିତ୍ର, ଯେ ଜଣେ ଗୁଣିଆ କହୁଛି ଯେ ଆପଣଙ୍କ ସମ୍ପର୍କୀୟ ଆପଣଙ୍କ ସହିତ ଏଭଳି ଘଟଣା କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଜଣେ କାକା ଏଭଳି ଅତିଷ୍ଠ ହୋଇଛନ୍ତି ଏବଂ ଜଣେ କାକା ତାଙ୍କ ସହିତ ଏଭଳି ଅତ୍ୟାଚାର କରୁଛନ୍ତି। ଇଏ କେଉଁଠି ନା କେଉଁଠି ନିନ୍ଦନୀୟ ବୋଲି ଆମେ କହିପାରିବା, କାହିଁକି ନା ଆମ ବିଜ୍ଞାନ ଏତେ ଦୂରକୁ ଯାଇଛି, ସାଇନ୍ସ ଯୁଗରେ ଆମେ ରହିଛୁ ଏବଂ ଇଏ ଯୁଗରେ ବିଜ୍ଞାନ କେତେ ଦୂରକୁ ଯାଇଛି, ତଥାପି ଲୋକଙ୍କ ମନରେ ସେ ଅନ୍ଧବିଶ୍ୱାସ ଆଜି ବି ଜନ୍ମିଛି, ଆଜି ବି ସେ ବିଶ୍ୱାସ ଲୋକେ କରୁଛନ୍ତି। କିନ୍ତୁ ପ୍ରକୃତରେ କାହିଁକି, ଯଦି ବିଜ୍ଞାନ ଏତେ ଦୂରକୁ ଆଗେଇଛି, ଯଦି ସବୁକିଛି ଲୋକଙ୍କ ମନରେ ସବୁକିଛି ଠିକ୍ଠାକ୍ ଚାଲିଛି, କିନ୍ତୁ ଇଏ ଗୋଟେ ଦୃଶ୍ୟ ଆସିଲା ମୟୂରଭଞ୍ଜରୁ ଯେ ତାଙ୍କୁ 3 ମାସ ଧରି ଗୋଟିଏ କୋଠରୀ ଭିତରେ ବନ୍ଦ କରି ରଖାଗଲା ଏବଂ ସେ ଯେତେବେଳେ ବନ୍ଦ କରି ରଖାଗଲା କେବଳ ଯେ ତାଙ୍କୁ ରଖାଯାଇ ନାହିଁ, ଏଭଳି ତାଙ୍କ କାକାଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ତାଙ୍କ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିଥିବା ସେ ଅଭିଯୋଗ କରୁଛନ୍ତି ଏବଂ ଏନେଇ ମଧ୍ୟ ସେ ଥାନାରେ ମଧ୍ୟ ମାମଲା ରୁଜୁ କରିଛନ୍ତି, ଅର୍ଥାତ୍ ଏନେଇ ସେ ମଧ୍ୟ ତଦନ୍ତ ପାଇଁ ମଧ୍ୟ କୁହାଯାଉଛି। କିନ୍ତୁ ତାଙ୍କୁ ଏହି ଘଟଣାରେ ଗିରଫ ପାଇଁ ମଧ୍ୟ କୁହାଯାଉଛି। କିନ୍ତୁ ଯିଏ ମୁଖ୍ୟ ରହିଛନ୍ତି କାର୍ପେଟଦାର ଝାଙ୍କ କଥା କୁହାଯାଉଛି ଯେ ଇଏ ଯିଏ ଗୁଣିଆ ରହିଛନ୍ତି ମୁଖ୍ୟ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଧରାଯାଇ ନାହିଁ ବା ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଏଫ୍ଆଇଆର୍ ରୁଜୁ କରାଯାଇଛି କି ନାହିଁ ସିଧାସଳଖ ଜାଣିବାକୁ ଚାହିଁ ରଞ୍ଜନ। ଇଏ ଯେଉଁ କଥା କହୁଛନ୍ତି ଯିଏ ସେ ମଧ୍ୟ ଏଫ୍ଆଇଆର୍ ଦେଇଛନ୍ତି, କିନ୍ତୁ ଯିଏ ଗୁଣି ଗାରେଡ଼ି କରୁଛନ୍ତି ଅର୍ଥାତ୍ ଯିଏ ଗୁଣିଆ ଜଣକ ରହିଛନ୍ତି ଯିଏ ଏ ସବୁ କାଣ୍ଡ ଭିଆଇବାର ମୁଖ୍ୟ ବୋଲି ଆମେ କହିପାରିବା, ତାଙ୍କ ନାଁରେ ଏଫ୍ଆଇଆର୍ କରାଯାଇଛି କି ଏବଂ ତାଙ୍କ ନାଁରେ ତାଙ୍କ ପୋଲିସ ପକ୍ଷରୁ କୌଣସି ମାମଲା ରୁଜୁ କରାଯାଇଛି କି? ନିଶ୍ଚିତ ପକ୍ଷେ ମାଧୁରୀ, ଦେଖନ୍ତୁ ଆମେ ମଧ୍ୟ ଯେଉଁ ଥାନା ଅଧିକାରୀ ଅଛନ୍ତି, ଯେଉଁ କୁଳିଅଣା ଥାନା ଅଧିକାରୀ ଅଛନ୍ତି, ଆମେ ଚାନ୍ଦୁଆ ଥାନା ଅଧିକାରୀ ଅଛନ୍ତି, ଆମେ ଅଧିକାରୀଙ୍କ ସହିତ ଆମେ କଥାବାର୍ତ୍ତା ମଧ୍ୟ ହୋଇଥିଲୁ ଏବଂ ସିଏ ମଧ୍ୟ କହିଥିଲେ ଯେ ଅତି ଶୀଘ୍ର ଯେଉଁ ଅଛନ୍ତି, ଯେଉଁ ଗୁଣିଆ ଅଛନ୍ତି, ସେ ଗୁଣିଆଙ୍କର ଯେହେତୁ ନାମ ଏବଂ ପରିଚୟ କିଛି ମିଳିପାରିନଥିଲା, କେବଳ ଉଦଳା ଅଞ୍ଚଳର ବୋଲି ଆମର ଯିଏ କହୁଥିଲେ ଯେ ଅଭିଯୁକ୍ତ ଯେତେବେଳେ ଅଭିଯୁକ୍ତଙ୍କର ନାମ ଲେଖାଯାଇଥିଲା ସେତେବେଳେ କେବଳ ଉଦଳା ଅଞ୍ଚଳର ବୋଲି କୁହାଯାଇଥିଲା ଏବଂ ତାଙ୍କର ପ୍ରକୃତ ଠିକଣା ପ୍ରକୃତ ନାମ ତାଙ୍କର ଜଣାପଡ଼ି ନାହିଁ। ତେବେ ପୋଲିସ ଏ ବାବଦରେ ତଦନ୍ତ ଜାରି ରଖିଛି ବା ପ୍ରକାଶ କରିଛନ୍ତି ଯେଉଁ ଥାନା ଅଧିକାରୀ ଏବଂ ଆଗକୁ ମଧ୍ୟ ଯେଉଁ ଅଛି ଯେଉଁ ଗୁଣିଆକୁ ମଧ୍ୟ ଏଥିରେ ନିଶ୍ଚୟ ଅଭିଯୁକ୍ତ କରି ତାଙ୍କୁ ଅତିଶୀଘ୍ର ଗିରଫ କରିବ ବୋଲି ମଧ୍ୟ ଥାନା ଅଧିକାରୀ ଆମକୁ ସୂଚନା ଦେଇଥିଲେ। ତେବେ ନିଶ୍ଚିତ ପକ୍ଷେ ମାଧୁରୀ, ଗୋଟିଏ କଥା ଏଥିରେ ସ୍ପଷ୍ଟ ଆସୁଛି, ଦେଖନ୍ତୁ ଯେଉଁ ଛୁଆ ଗର୍ଭର ଛୁଆ ନଷ୍ଟ ହୋଇଯିବା କଥା ହଉ କୁହାଯାଉ, କିମ୍ବା ଯେତେବେଳେ ଯେଉଁ ଛେଳି ମରିଯିବା କଥା ହଉ କିମ୍ବା ଗାଈ ମରିଯିବା କଥା ହଉ, ବର୍ତ୍ତମାନ ଦେଖନ୍ତୁ ଗାଁ ଗଣ୍ଡାରେ କିପରି ଭାବରେ ବର୍ତ୍ତମାନ ଗୁଣି ଗାରେଡ଼ିକୁ ସନ୍ଦେହ କରିକି କିପରି ଭାବରେ ଲୋକଙ୍କୁ ବର୍ବରୋଚିତ ଦଣ୍ଡ ଦିଆଯାଉଛି। କିନ୍ତୁ ଜାଣିବାକୁ ଚାହିଁବୁ ଯେ ବୃଦ୍ଧ ଜଣକ ଆପଣଙ୍କ ନିକଟରେ ଅଛନ୍ତି, ତାଙ୍କ ମୁହଁରୁ ଜାଣିବାକୁ ଚାହିଁବୁ ଇଏ ଯେଉଁ ଘଟଣା ଚାଲିଥିଲା ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଏଭଳି ଅତ୍ୟାଚାର ଅଭିଯୋଗ ଆସୁଥିଲା ଯେ ସେ ଏଭଳି ଅତ୍ୟାଚାର କରୁଛନ୍ତି ଏବଂ ସେ ଏଭଳି ଗୁଣି ଗାରେଡ଼ି କରୁଛନ୍ତି ଯିଏକି ତାଙ୍କ କାକା କହୁଥିଲେ ବା ତାଙ୍କ ସମ୍ପର୍କୀୟମାନେ କହୁଥିଲେ, କିନ୍ତୁ ପ୍ରକୃତରେ ସେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଥିଲେ? ଦେଖନ୍ତୁ ଆପଣଙ୍କୁ ଯେଉଁ ବର୍ତ୍ତମାନ ଅତ୍ୟାଚାର ଆସିଛି, ଆପଣ ଅନ୍ଧବିଶ୍ୱାସକୁ କେବେ ବିଶ୍ୱାସ କରୁଥିଲେ କି? ଆଜି ଯେଉଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଆପଣ ଦଣ୍ଡ ପାଇଛନ୍ତି, ଆପଣ କେବେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି କି? କେବେ ନୁହଁ ଆଜ୍ଞା। କୁସଂସ୍କାରର ଜନନୀ ହେଉଛି ପ୍ରକୃତ ଜ୍ଞାନର ଅଭାବ, ତେଣୁକରି ମୁଁ କେବେ ହେଲେ ବି ସେଗୁଡ଼ାକୁ ମୁଁ ବିଶ୍ୱାସ କରେ ନାହିଁ। ଆଜି କାହିଁକି ଆପଣଙ୍କୁ ଆପଣଙ୍କ ପରିବାର ବର୍ଗ ଦେଇଛନ୍ତି? ସେମାନେ ତାଙ୍କର ବିଶ୍ୱାସରେ ମୋତେ ସେଇଟା ଦେଇଛନ୍ତି, କିନ୍ତୁ ମୁଁ ସେଇଟାକୁ କେବେ ହେଲେ ମୁଁ ବିଶ୍ୱାସ କରେ ନାହିଁ। ଦେଶବାସୀଙ୍କୁ ମୁଁ ଏତିକି ଜଣାଇବାକୁ ଚାହେଁ ଯେ କୁସଂସ୍କାରର ଜନନୀ ହେଉଛି ପ୍ରକୃତ ଜ୍ଞାନର ଅଭାବ। ତେଣୁ କ'ଣ କରିବା ଦରକାର ବର୍ତ୍ତମାନ? ଆଜି ତ ମୁଁ ଆଇନର ଆଶ୍ରୟ ନେଇଛି, କିନ୍ତୁ ପ୍ରକୃତ ଦୋଷୀ ଦଣ୍ଡ ପାଇବା ହିଁ ଉଚିତ ବୋଲିକରି ମୁଁ ଆଜି ମନେ କରୁଛି। ନିଶ୍ଚିତ ଭାବରେ ମାଧୁରୀ, ଦେଖନ୍ତୁ ସିଧାସଳଖ କହୁଛନ୍ତି ଯେ ଜ୍ଞାନର ଅଭାବରେ ହିଁ ମଣିଷ କୁସଂସ୍କାରରେ ପଡ଼ିଥାଏ ଆଉ ସେଇ କୁସଂସ୍କାରରେ ହିଁ ତାଙ୍କର ଯେଉଁ ପରିବାର ବର୍ଗ ଅଛନ୍ତି, ତାଙ୍କର ଯେଉଁ ନିଜର ସମ୍ପର୍କୀୟମାନେ ଅଛନ୍ତି, ତାଙ୍କୁ ହିଁ ସେମାନେ ନିର୍ଯାତନା ଦେଇଥିଲେ, ସେଇଠୁ ଆରମ୍ଭ ହୋଇଥିଲା ତାଙ୍କର ଦଣ୍ଡ ଏବଂ ସେଇଠୁ ସିଏ କଳା କୋଠରୀ ମଧ୍ୟରେ ତାଙ୍କର 3 ମାସ ଜୀବନ ଅତିବାହିତ କଲା ପରେ ନିଜ ଜୀବନକୁ ମଧ୍ୟ ସିଏ ଘୁରିକି ପାଇବାର ତାଙ୍କର ଇଚ୍ଛା ମାନେ ଯେଉଁ ଆଶା ନଥିଲା, ଯାହାକି ତାଙ୍କର ଭଗବାନ ସଦୃଶ ତାଙ୍କ ଭଉଣୀ ଯାଇକି ପହଞ୍ଚିଥିଲେ ଏବଂ ତାଙ୍କ ଭଉଣୀ ଯୋଗୁଁ ତାଙ୍କ ଜୀବନକୁ ଫେରି ପାଇଥିବା କଥା କୁହାଯାଉ। କିନ୍ତୁ ଜାଣିବାକୁ ଚାହିଁବୁ ରଞ୍ଜନ, ଯିଏ ରହିଛନ୍ତି ବୃଦ୍ଧ ଜଣକ, ତାଙ୍କ ମୁହଁରୁ ଜାଣିବାକୁ ଚାହିଁବୁ ଯେତେବେଳେ କି ଏ କଥା ସାମ୍ନାକୁ ଆସିଲା, କାହିଁକି ନା ତା ପୂର୍ବରୁ ମଧ୍ୟ ତାଙ୍କ ସ୍ତ୍ରୀ ଏ ଅତ୍ୟାଚାରରେ ଅତିଷ୍ଠ ହୋଇ ତାଙ୍କ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିଥିବା ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି। ସେ କାହାଣୀ କ'ଣ ଥିଲା, ସେ କାହାଣୀ ବିଷୟରେ ଟିକେ ସବିଶେଷ ସତ୍ୟ ଜାଣିବାକୁ ଚାହିଁବୁ, ଦର୍ଶକ ମଧ୍ୟ ସେ ନେଇ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ସେ ନେଇ କ'ଣ କହିବାକୁ ଚାହିଁବେ? ଦେଖନ୍ତୁ ଆପଣଙ୍କର ଯେଉଁ ସ୍ତ୍ରୀ ଆପଣଙ୍କର ଆତ୍ମହତ୍ୟା କଲେ, ଏ ବିଷୟରେ ଏ କାହାଣୀ ବିଷୟରେ ଦର୍ଶକ ଜାଣିବାକୁ ଚାହୁଁଛନ୍ତି, ଆପଣ କ'ଣ କହିବେ ସେ ବାବୁରେ? ଏଟା ଆଜ୍ଞା, ତାଙ୍କର ଅପନିନ୍ଦାରେ ମୋର ସ୍ତ୍ରୀ ତାଙ୍କର ଆତ୍ମହତ୍ୟା କରିଛନ୍ତି, ଏହା ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ଜାଣିପାରୁଛି। ତାଙ୍କର ଅପନିନ୍ଦାରେ ହିଁ ମୋର ସ୍ତ୍ରୀ
ଏଇ ମୃତ୍ୟୁବରଣ କରିଛନ୍ତି। ନିର୍ଯାତନା ଆଜ୍ଞା ଯେବେଠାରୁ କି ସେମାନେ ଡାହାଣୀ ଗୁଣିଆ ଏ ବିଷୟରେ ତାଙ୍କରକୁ ସନ୍ଦେହ ହେଇଛି ସେଇ ଦିନଠାରୁ ନିର୍ଯାତନା ଆରମ୍ଭ ହେଇଯାଇଥିଲା। ସେଇଠୁ ସ୍ତ୍ରୀ ସେ ଭାବୁଥିଲେ ଏମାନେ ଦିନେ ନା ଦିନେ ଆମକୁ ହଇରାଣ କରିବେ ଏବଂ ନିର୍ଯାତନା ବି ଦେବେ, ଏଇଆ ଭାବି ସେ ତାର ନିଜକୁ ନିଜେ ଏଇଗୁଡ଼ା ଭାବି ସେ ନିଜେ ଆତ୍ମହତ୍ୟା କରିଥିଲେ। ଆଉ ତେବେ ଗୋଟିଏ କଥା କୁହାଯାଇପାରେ, ଯେମିତିକି ଆପଣଙ୍କ ସ୍ତ୍ରୀ ଆତ୍ମହତ୍ୟା କଲେ, ସମ୍ପୂର୍ଣ୍ଣ ସବିଶେଷ ଭିତରେ ଯେଉଁଠୁ ରହିଛି ଆପଣଙ୍କର ଯେଉଁ ପରିବାର ବର୍ଗଙ୍କ କଥା କୁହାଯାଉ, ସମ୍ପର୍କୀୟମାନଙ୍କ କଥା କୁହାଯାଉ, ସେମାନେ କେଉଁଠୁ ପାଖରୁ ଆପଣଙ୍କୁ ନିର୍ଯାତନା ଦେଉଛନ୍ତି, ଆଉ କେମିତି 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 ଭାବରେ ଆରମ୍ଭ ହୋଇଥିଲା ଆପଣଙ୍କ ଘର ପ୍ରତି ନିର୍ଯାତନା? ନିର୍ଯାତନା ଆଜ୍ଞା ମୋତେ ତ ନେଇ ଗୋଟିଏ କୋଠରେ ଚାବି ମାରିଦେଲେ 3 ମାସ ଧରିକରି, ସେଇ ଭିତରେ ତ ସବୁଦିନ ନିର୍ଯାତନା ଚାଲିଲା। ରାତିରେ ସେମାନେ ମଦ ଫଦ ପିଇ ଆସି ସେମାନେ ଆସି ମୋତେ ଲାତ ମାରି ଦୁନିଆ ଇଏ କରି ସେମାନେ ସବୁବେଳେ ମୋତେ ନିର୍ଯାତନା ଦେଉଥିଲେ ଆଜ୍ଞା। ନିଶ୍ଚିତ ପକ୍ଷେ ମାଧୁରୀ, ଦେଖନ୍ତୁ ସିଧାସଳଖ ତାଙ୍କର ଯେଉଁ ସେ ସିଧାସଳଖ କହୁଥିଲେ, ଯେଉଁ ତାଙ୍କୁ ଯେଉଁ ଅଭିଯୁକ୍ତମାନେ ଥିଲେ, ତାଙ୍କର ନିଜର ସମ୍ପର୍କୀୟମାନେ ଥିଲେ, ସେମାନଙ୍କ ନିର୍ଯାତନା ଯେଉଁ ଅକଥନୀୟ ଅତ୍ୟାଚାର ଥିଲା, ଅକଥନୀୟ ନିର୍ଯାତନା ଥିଲା, ଯାହାକୁ ତାଙ୍କ ସ୍ତ୍ରୀ ଯେଉଁ ଥିଲେ ତାଙ୍କ ସ୍ତ୍ରୀ ସହି ନପାରିକି ସେ ଆତ୍ମହତ୍ୟା କରିଥିବା ମଧ୍ୟ ସିଧାସଳଖ ବର୍ତ୍ତମାନ ଦୋଷାରୋପ କରୁଛନ୍ତି ତାଙ୍କର ନିଜ ସମ୍ପର୍କୀୟମାନଙ୍କ ଉପରେ। ତେବେ ଗୋଟିଏ କଥା ଏଥିରେ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ବର୍ତ୍ତମାନ ମଧ୍ୟ ଜାଣିବାକୁ ଚାହିଁବୁ, କାହିଁକିନା ତାଙ୍କ ସ୍ତ୍ରୀ ମଧ୍ୟ ଏହି ଅତ୍ୟାଚାରରେ ଅତିଷ୍ଠ ହେଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଆତ୍ମହତ୍ୟାକୁ ଆପଣାଇଲେ। ଯେତେବେଳେ କି ତାଙ୍କୁ ଅତ୍ୟାଚାର ଦିଆଗଲା, ଅକଥନୀୟ କଥା କୁହାଗଲା ଏବଂ ସେଥିରେ ସେ ଅତିଷ୍ଠ ହେଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଆତ୍ମହତ୍ୟାକୁ ଆପଣାଇଥିଲେ। ଇଏ ହେଉଛନ୍ତି ଜଣେ ବୃଦ୍ଧଙ୍କ କାହାଣୀ, ଇଏ ହେଉଛି ଜଣେ ଯେତେବେଳେ କି ଗୁଣିଗାରେଡ଼ି ସନ୍ଦେହ କରାଯାଉଛି, ଗୁଣିଗାରେଡ଼ି କିଭଳି କରାଯାଉଛି ଏବଂ ସେ ସନ୍ଦେହରେ ଲୋକ କିଭଳି ଆଜି ଅତିଷ୍ଠ ହୋଇପଡ଼ିଛନ୍ତି ଏବଂ ସେଥିରେ ସେ ତାଙ୍କର ଆତ୍ମହତ୍ୟା କରୁଛନ୍ତି ଏବଂ କାହାକୁ ଏଭଳି ନିର୍ଯାତନା ଦିଆଯାଉଛି, ଏଭଳି ଅତ୍ୟାଚାର ଦିଆଯାଉଛି। ସେ ପୁଣି 3 ମାସ ଧରି ଗୋଟିଏ କୋଠରୀ ଭିତରେ ବନ୍ଦ କରି ରଖାଯାଇଥିଲା ଏବଂ ତାଙ୍କୁ ମଧ୍ୟ ମାଡ଼ ମରାଯାଇଛି, ତାଙ୍କୁ ମଧ୍ୟ ଚେଙ୍କ ଦିଆଯାଇଛି। ଏସବୁ ଭିତରେ କିଭଳି ଲୋକେ ଗୁଣିଗାରେଡ଼ିକୁ ବିଶ୍ୱାସ କରୁଛନ୍ତି ସେ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ରଞ୍ଜନ, ଜାଣିବାକୁ ଚାହିଁବୁ, ଯେତେବେଳେ ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କଲେ, ଇଏ ଅତ୍ୟାଚାର ଅତିଷ୍ଠ ହେଲେ ଏବଂ ତାଙ୍କ ତା ପରବର୍ତ୍ତୀ ସମୟରେ ତାଙ୍କର ଆତ୍ମହତ୍ୟା ସେ କଲେ, ତା ପରବର୍ତ୍ତୀ ସମୟରେ ବୃଦ୍ଧ ଜଣଙ୍କ ପକ୍ଷରୁ କୌଣସି ପୋଲିସ ପାଖରେ କୌଣସି ଏଫଆଇଆର ଦେଇଥିଲେ କି ବା ପୋଲିସକୁ ସେ ନେଇ କୌଣସି ଖବର ଦେଇଥିଲେ କି ଆଇନର ଆଶ୍ରୟ ନେଇଥିଲେ କି? ଆପଣଙ୍କ ସ୍ତ୍ରୀ ଆଜ୍ଞା ଯେତେବେଳେ ମୃତ୍ୟୁବରଣ କଲେ, ଯେତେବେଳେ ତାପରେ ଆପଣ କୌଣସି ଆଇନର ଆଶ୍ରୟ ନେଇଥିଲେ କି ସେତେବେଳେ ଯାଇଥିଲେ କି ଥାନାକୁ? ସେତେବେଳେ ଆଜ୍ଞା ମୁଁ ଥାନାର କିଛି ଆଶ୍ରୟ ନେଇନଥିଲି, ଆଉ ତାପରେ ତ ମୋର ଦୁଃଖ ଉପରେ ଦୁଃଖ ପଡ଼ିଲା। ସବୁବେଳେ ସେମାନେ ମୋତେ ଏଇ ନିର୍ଯାତନା ଭିତରକୁ ଇଏ କରି ନେଲେ, ଆଉ ମୁଁ ଥାନାରେ ମୁଁ କିଛି ଇଏ ନେଇପାରିନଥିଲି। ମୁଁ ଭାବୁଥିଲି ହୁଏତ ଏହାର ଗୋଟେ କିଛି ପରିବର୍ତ୍ତନ ନିଶ୍ଚିତ ଆସିବ, ତ ଏମିତି ଆଉ ସବୁଦିନ କି ଆଉ ମୋତେ ସେମାନେ ଦୋଷାରୋପ କରିବ, ଯେତେ ହେଲେ ବି ପଡ଼ିଶା ଏବଂ ନିଜର ଆତ୍ମୀୟ ଲୋକ ସେମାନେ। କିନ୍ତୁ ପରେ ପରେ ଦେଖିଲି ଯେ ସେ ଜିନିଷଟି ଆଉ ହେଲା ନାହିଁ, ସେମାନେ ପୁଣି ବେଶୀ ମୋ ଉପରେ ଅତ୍ୟାଚାର କରିବାର ଆରମ୍ଭ କରିଦେଲେ। ତଥାପି ମୁଁ ଭାବୁଥିଲି ଯେ ମୁଁ ଥାନାରେ ଏ ବିଷୟରେ କିଛି ଜଣେଇବି, କିନ୍ତୁ ମୋର ଯେତେବେଳେ ସେମାନେ ମୋର ମୋବାଇଲଟିକୁ ମଧ୍ୟ ଗାୟବ କରି ନେଇଗଲେ, ଆଉ ମୁଁ ମୋବାଇଲଟି ନେଇଯିବାରୁ ମୁଁ ଆଉ ଥାନାକୁ ବି ଯାଇପାରିଲି ନାହିଁ କି ସେମାନଙ୍କୁ କିଛି ଆଉ ଯୋଗାଯୋଗ ବି ରଖିପାରିଲି ନାହିଁ କି ଥାନାରେ କିଛି ମୁଁ ଅଭିଯୋଗ ବି କରିପାରିଲି ନାହିଁ। ସେତିକିରେ ମୁଁ କାବୁ ହେଇଗଲି ଆଜ୍ଞା। ସେମାନେ ମୋର ମୋବାଇଲଟିକୁ ନେଇଗଲେ, ମୁଁ ଆଉ ଥାନାକୁ ଯାଇପାରିଲି ନାହିଁ। ଥାନାର ନମ୍ବର ସବୁ ରହିଥିଲା ମୋବାଇଲରେ। ସେମାନେ ମୋତେ କହିଲେ ଯେ ହଁ, ତୁ ଏଇ ମୋବାଇଲଟି ତୋ ପାଖରେ ରହିଲା ମାନେ ତୁ ସବୁବେଳେ ତୁ ଥାନା ବାବୁ ସହିତ ଯୋଗାଯୋଗ କରିବୁ, ତେଣୁ କରି ତେ ମୋବାଇଲ ତୋତେ ଆଉ ଦିଆଯିବ ନାହିଁ। ଆପଣଙ୍କର ଯେଉଁ ପରିବାର ବର୍ଗ ଅଛନ୍ତି ତାଙ୍କୁ ମଧ୍ୟ ଜଣାଇ ପାରିନଥିଲେ? ନା, ସେମାନଙ୍କୁ ମଧ୍ୟ ମୁଁ ଜଣାଇ ପାରିଲିନି ଆଜ୍ଞା। ତାପରେ ତ ମୋତେ ଲକ୍ଅପ୍ କରିକି ରଖିଦେଲେ, ପୁଣି ମୁଁ ଆଉ ସେ ଘରୁ ତ ବାହାରି ପାରିଲିନି, ଆଉ ଯୋଗାଯୋଗ ମୁଁ କାହା ସହିତ ରଖିବି ଆଜ୍ଞା? ଥାନାରେ ଆମେ ଏଇ ବାହାରିଲା ପରେ, ମୋ ଭଉଣୀ ବାହାରି କଲା ପରେ ଆମେ ଅଭିଯୋଗଟି କରିଥିଲୁ, ଆଉ ତାପରେ ମୋତେ ତ ଖାଇବା ପାଇଁ ସେମାନେ ଖାଲି ଗୋଟିଏ ଓଳି ଲେଖା ସେମାନେ ଖାଦ୍ୟ ମୋତେ ଦେଉଥିଲେ, ତାପରେ ମୁଁ ଖାଲି ପାଣି ପିଇ ପିଇ ମୁଁ ରହିଯାଉଥିଲି ସେ ଭିତରେ, ଆଉ ଝାଡ଼ା ପରିସରା ସବୁ ସେଇ ଭିତରେ ଆଜ୍ଞା। ଆଉ ଗଧେଇବା ପାଇଁ 3-4 ଦିନରେ ଥରେ ମୋତେ ବାହାରକୁ ବାହାର କରିକି ଗଧେଇବା ପାଇଁ ମୋତେ ଟିକିଏ ସୁଯୋଗ ଦେଉଥିଲେ। ସେଇ ସେତେବେଳେ ମୁଁ ଯେମିତି ହଉ ଖାଲି ଧୋଇ ଧୁଆ ହେଇକି ଟିକିଏ ଗଧଉଥିଲି, ବି କେଉଁଦିନ ବି ଗଧାଏ, କେଉଁଦିନ ବି ଗଧେଇ ପାରେ ନାହିଁ। ଏଇ ହାତଟି ଯେତେବେଳେ ଭାଙ୍ଗିଗଲା ସେତେବେଳେ ମୁଁ ଆଉ ଗଧେଇ ପାରିଲିନି, ଗୋଟେ ହାତରେ ଆଉ କେମିତି ମୁଁ ଗଧେଇବି, ଆଉ ସେଇରକମ ଇଏ ହେଇ ରହିକି ରହିଲି ଆଉ। ହଁ, ସନ୍ଧ୍ୟା ହେଲେ ସେମାନେ ମଦ ପିଇ ଆସନ୍ତି ଆଉ ପିଟାପିଟି କରନ୍ତି,
ଆଉ ମୁଁ ଶେଷରେ ଚୁପ୍ ମାରିକି ଶୋଇଯାଏ। ଆଉ ସେମାନଙ୍କ ସହିତ ତ ଆଉ ପାରି ହେବନି ଆଜ୍ଞା, ମୁଁ ଆମେ ବି ବୟସ୍କ ହେଇଗଲୁ ଯେ ଆଉ ଉପାୟ ନ ପାଇକି ମୁଁ ଚୁପ୍ ମାରିକି ଶୋଇକି ଶୋଇଯାଏ। ଆଉ ମୋର ଛୁଆ ଦୁଇଟା ସେଗୁଡ଼ା ଛୋଟ ଅଛନ୍ତି, ସେମାନେ ଜଣେ ଏଠି ଆମର MPC କଲେଜରେ ପଢ଼ାପଢ଼ି କରୁଛି, ଆଉ ଗୋଟେ ଛୋଟଟି ସେଇଟା ମାମୁଁ ଘରେ ଅଛି। ଛୁଆମାନେ ଏ ବିଷୟରେ କିଛି ଜାଣିପାରୁଥିଲେ ନାହିଁ, ସେମିତି କିଛି ତାଙ୍କର ଜାଣିବା ଭଳି ବି ସେପରି ଜ୍ଞାନ ନାହିଁ, ମାମୁଁ ଘରେ ରହୁଥିଲେ। ତେବେ ଯେଉଁ ସ୍ତ୍ରୀ ମରିଯିବା ପରେ ଆପଣ ଯେଉଁ ଆପଣ ତା'ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କେବେ କାହାକୁ କିଛି ପରିବାର ବର୍ଗଙ୍କ ସହିତ ଆଲୋଚନା କରିଥିଲେ କି? ନା ଆଜ୍ଞା, କିନ୍ତୁ ମୁଁ ଆଲୋଚନା ରଖିନଥିଲି, ସେମାନେ ରଖିଥିଲେ। ଯେ ସେମାନେ ସବୁବେଳେ ଚାହୁଁଥିଲେ ସମାଧାନ ପାଇଁ, ସମାଧାନ କ'ଣ ଯେ ତୁମେ ଯଦି ଦେବତା ଇଏ ଗୁଣିଗାରେଡ଼ି ଜାଣିଛ, ତୁମେ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ କର। କିନ୍ତୁ ଦେଖ ଭାଇ, ମୁଁ ତ ଗୁଣିଗାରେଡ଼ି କିଛି ଜାଣିନାହିଁ, ମୁଁ କେବଳ ଭଗବାନଙ୍କର ନାଁ ଟିକେ ନିଏ, ଯେ କୃଷ୍ଣଙ୍କର ନାମ, ଆଉ ତା ମଧ୍ୟରେ ମୁଁ ଆଉ ଗୁଣିଗାରେଡ଼ି କିଛି ଜାଣିନି। ତଥାପି ସେମାନେ ମୋତେ ସନ୍ଦେହ କରୁଥିଲେ, ନା ତୁମେ କିଛି ଗୁଣିଗାରେଡ଼ି ନିଶ୍ଚିତ ଭାବରେ ଜାଣିଥିବ। ସେଇ ସନ୍ଦେହରେ ସେମାନେ ସବୁବେଳେ ମୋତେ ଟର୍ଚର କରୁଥିଲେ। ଇଏ ସନ୍ଦେହରେ ତାଙ୍କୁ ଅତ୍ୟାଚାର କରାଗଲା, ଅର୍ଥାତ୍ 3 ମାସ ଧରି ଗୋଟିଏ ଘରେ ତାଙ୍କୁ ତାଲା ପକାଇଦେଲେ, 3 ମାସ ଧରି ଗୋଟିଏ କୋଠରୀରେ ତାଙ୍କୁ ବନ୍ଦ କରି ରଖିଦେଲେ। ଅର୍ଥାତ୍ ଇଏ ହେଉଛି ଗୋଟିଏ ଅନ୍ଧବିଶ୍ୱାସର ଫାଇଦା କିଭଳି ନେଇଛି ତାନ୍ତ୍ରିକ, ସେ ଚିତ୍ର ସାମ୍ନାକୁ ଆସିଛି। ଏବଂ ଏଥିରେ ଇଏ ତାନ୍ତ୍ରିକ କଥାରେ ପଡ଼ି ନିଜ ସମ୍ପର୍କୀୟଙ୍କୁ ଭୁଲି ଯାଉଛନ୍ତି ସମ୍ପର୍କୀୟ। ଇଏ ଚିତ୍ର ସାମ୍ନାକୁ ଆସୁଛି ମୟୂରଭଞ୍ଜ ଜିଲ୍ଲାରୁ। ବହୁତ ବହୁତ ଧନ୍ୟବାଦ ଜଣାଇବି ରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଯେତେବେଳେ କି ଏ ଘଟଣା ଆସିଲା, ବୃଦ୍ଧ ଜଣକ ଅଭିଯୋଗ ମଧ୍ୟ ଯାଇକି କରିଛନ୍ତି, ଏବଂ ଏ ଅଭିଯୋଗ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏବଂ ଏଥିରେ ଯିଏ ମୁଖ୍ୟ କାର୍ପେଟଦାର ରହିଛି ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ବା ତାଙ୍କ ନାଁରେ ମଧ୍ୟ, ଯେହେତୁ ଇଏ କଥା କେବଳ ତାଙ୍କ ପାଖରେ ସୀମିତ ନାହିଁ, ତାଙ୍କ ସ୍ତ୍ରୀ ମଧ୍ୟ ଏଥିରେ ଅତ୍ୟାଚାରରେ ଏ ଅତ୍ୟାଚାରରେ ଅତିଷ୍ଠ ହୋଇ ସେ ମଧ୍ୟ ଆତ୍ମହତ୍ୟା କରିଛନ୍ତି, ଏବଂ ତା ପରବର୍ତ୍ତୀ ସମୟରେ ସେ ଯାଇକି ଅଭିଯୋଗ କରିଛନ୍ତି, ଏ ଅଭିଯୋଗ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାପରେ ହିଁ ସମସ୍ତଙ୍କର ନଜର। ବର୍ତ୍ତମାନ ପାଇଁ ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍ କୁଇଟ୍ ରଖୁଛୁ, ନମସ୍କାର।